ଥରେ ସାଇକେଲ ହ୍ୟାଣ୍ଡେଲ୍ଟା ମଗେଇଥିଲି ଗୋଟେ କପଡ଼ାଟା ପଡ଼ି ଆସିଥିଲା, ସେଇଟା ତ ତୁମର ରିଟର୍ନ ହେଲା କି ନାହିଁ? ରିଟର୍ନ ହେଇଗଲା। ସେଇଟା ଫେସବୁକ୍ରେ ମଗେଇଥାନ୍ତ ତ ରିଟର୍ନ ହେଇଥାନ୍ତା କି? ନାହିଁ। ଫେସବୁକ୍ରେ ମଗେଇଥିଲେ ସେଇଟା ରିଟର୍ନ ହେଇଥାନ୍ତା। ଚାଲିଶ IQ ନିଅ, 7 ନିଅ। ସ୍ଲିମ୍ ଅଛି, ହାଲକା ଅଛି କି? ମସ୍ତ ଲାଗୁଛି। ଅନ୍ କରିକି ନା ଦେଖ ଟିକେ, କେମିତି ଦିଶୁଛି? ଚାର୍ଜରଟା ବହୁତ ବଡ଼ ଦେଇଛି, କ'ଣ ଏତେ ବଡ଼ ଚାର୍ଜର?